ଢେଙ୍କିକୋଟ ଅବସରପ୍ରାପ୍ତ ସେନା କର୍ମଚାରୀ ବଳଭଦ୍ର ରାସ୍ତା ମରାମତି କରାଇଲେ। ନମସ୍କାର, ଜୟ ମାତାରାଣୀ କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ଢେଙ୍କିକୋଟ 20 ନମ୍ବର ଜାତୀୟ ରାଜପଥରୁ 220 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ସର୍ଭିସ୍ ରୋଡ୍ ଦୀର୍ଘ 5 ବର୍ଷ ହେବ ଓଭରବ୍ରିଜ୍ ନିକଟରେ ଏକ ଗର୍ତ୍ତ ସୃଷ୍ଟି ହୋଇ ଯାତାୟାତରେ ଅସୁବିଧା ହେଉଥିଲା। ଦୈନିକ ଛୋଟ ଗାଡ଼ି ମୋଟରସାଇକେଲ ଦୁର୍ଘଟଣାର ସମ୍ମୁଖୀନ ହେଉଥିଲେ। ଏ ସମ୍ପର୍କରେ ଗତ 7 ଦିନ ତଳେ କେଡି ନ୍ୟୁଜରେ ଏକ ଟେମ୍ପୋ ଉକ୍ତ ଗର୍ତ୍ତରେ ଓଲଟିଥିବା ଓ ଢେଙ୍କିକୋଟ ପୋଲିସ ଗାଡ଼ି ତାକୁ ଟାଣି ବାହାର କରିଥିବା ଖବର ପ୍ରସାରଣ ହୋଇଥିଲା। ଏସବୁକୁ ଦେଖି ଅବସରପ୍ରାପ୍ତ ସେନା କର୍ମଚାରୀ ଢେଙ୍କିକୋଟର ବଳଭଦ୍ର ମହାକୁଡ ଆଜି ARSSର JCBକୁ ଡାକି 3 ଘଣ୍ଟାର ପରିଶ୍ରମରେ ଖାଲକୁ ପୋତିଛନ୍ତି। ଆସନ୍ତାକାଲି ଡଷ୍ଟ ପକାଯିବ। ରାସ୍ତା ମରାମତି ସମୟରେ ରବୀନ୍ଦ୍ର ସାହୁ, ରାମଚନ୍ଦ୍ର ସାହୁ, ଶରତ ନାୟକ, ସରପଞ୍ଚ ପ୍ରତିନିଧି କୃଷ୍ଣଚନ୍ଦ୍ର ବାରିକ, ଢେଙ୍କିକୋଟ ଫାଣ୍ଡି ଅଧିକାରୀ ଈଶ୍ୱର ପ୍ରଧାନ, କନେଷ୍ଟବଳ ବାରିକ ବାବୁ, ଢେଙ୍କିକୋଟ ବଣିକ ସଂଘ ସଭାପତି ରାଜକିଶୋର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।